ପ୍ରଥମେ ଆମେ ଜାଣିବା ପାୱାର ଜେନେରେସନ୍ କ'ଣ। Electricity generating is the process of generating electric power from source of primary energy. ବିଦ୍ୟୁତ ଶକ୍ତି ତିଆରି କରିବାର ପ୍ରୋସେସ୍ ହେଉଛି, ପ୍ରଥମେ ଆମକୁ ଏକ ପ୍ରାଥମିକ ଶକ୍ତି ଦରକାର। ପ୍ରାଥମିକ ଶକ୍ତିକୁ ନେଇ ଆମେ ବିଦ୍ୟୁତ ଶକ୍ତିରେ ପରିଣତ କରିପାରିବା। ଏକ୍ଜାମ୍ପଲ୍, ଆମ ଇଣ୍ଡିଆରେ ଚାଲିଥିବା ପାୱାର ପ୍ଲାଣ୍ଟ ଗୁଡ଼ିକ ବିଷୟରେ ଜାଣିବା ଆସନ୍ତୁ। ଆମ ଇଣ୍ଡିଆରେ ଚାଲିଥିବା ପାୱାର ପ୍ଲାଣ୍ଟ ଗୁଡ଼ିକ ହେଲା wind power plant, thermal power plant, hydro power plant, nuclear power plant, geothermal power plant, solar power plant, wave and tidal power plant. ତେଣୁ ଦେଖନ୍ତୁ, ସମସ୍ତ ପ୍ରକାର ପାୱାର ପ୍ଲାଣ୍ଟକୁ ଚଳାଇବା ପାଇଁ ଏକ ପ୍ରାଥମିକ ଶକ୍ତି ଆବଶ୍ୟକ ପଡ଼ୁଛି। ଏହିପରି ସମସ୍ତ ପ୍ରକାର ପାୱାର ପ୍ଲାଣ୍ଟର ୱାର୍କିଂ ପ୍ରିନ୍ସିପୁଲ ବାବଦରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।